ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଅଗଷ୍ଟ ମାସ 9 ତାରିଖ, ଶୁକ୍ରବାର ଦିନ, 2024 ବର୍ଷ। ଆଜିର ଧ୍ୟାନ ହେଉଛି ନିର୍ଣ୍ଣୟ। କିନ୍ତୁ ସେ ଅଧିକ ଚିତ୍କାର କରି କହିଲେ, "ଦାଉଦଙ୍କ ପୁତ୍ର, ମୋତେ ଦୟା କର।" ମାର୍କ 10ର 48 ପଦ। ଏଠାରେ ଆମେ ଅନ୍ଧ ଲୋକ ବାର୍ତ୍ତିମୟଙ୍କ ନିଷ୍ଠା ଦେଖୁ। ସେ ପ୍ରଭୁଙ୍କୁ କ୍ରମାଗତ ଭାବରେ ପଚାରିବାର ସତ୍ୟତା ଜଣାନ୍ତି। ତେଣୁ ପ୍ରାର୍ଥନାରେ କେହି ଦୁର୍ବଳ କିମ୍ବା କ୍ଳାନ୍ତ ହେବା ଉଚିତ ନୁହେଁ। ପ୍ରଭୁ ଯୀଶୁ କହିଥିଲେ, "ପଚାର, ତାହା ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ; ଠକ୍ ଠକ୍ କର, ଏହା ତୁମ ପାଇଁ ଖୋଲା ରହିବ।" ମାଥିଉ 7ର 7 ପଦ। ତେଣୁ ପ୍ରଭୁ ତୁମକୁ ନ ଦେବା ପର୍ଯ୍ୟନ୍ତ ପଚାର। ତୁମେ ନ ପାଇବା ପର୍ଯ୍ୟନ୍ତ ଖୋଜ। ପ୍ରଭୁ ତୁମର ପ୍ରାର୍ଥନାକୁ ଉତ୍ତର ନ ଦେବା ପର୍ଯ୍ୟନ୍ତ ଠକ୍ ଠକ୍ କର। ସାଇମନ ପିତର ରାତି ସାରା ସମୁଦ୍ରରେ ମାଛ ଧରିବାକୁ କଠିନ ପରିଶ୍ରମ କଲେ, କିନ୍ତୁ କିଛି ଧରିଲେ ନାହିଁ ଏବଂ କୂଳକୁ ଫେରିଗଲେ। ତଥାପି ଈଶ୍ୱରଙ୍କ ବାକ୍ୟରେ ସେ ପୁନର୍ବାର ଗଭୀରକୁ ଯାଇ ଜାଲ ପକାଇଲେ ଏବଂ ବହୁ ସଂଖ୍ୟକ ମାଛ ଧରିଲେ। ଲୂକ 5ର 5 ପଦ। ଯେତେବେଳେ ଇସାକ କୂଅ ଖୋଳିଲେ, ଗେରାର ପଶୁପାଳକମାନେ ଦୁଇଥର ଇସାକଙ୍କ ପଶୁପାଳକଙ୍କ ସହ ଝଗଡ଼ା କଲେ ଏବଂ ସେମାନଙ୍କୁ କୂଅ ବ୍ୟବହାର କରିବାରେ ଅଟକାଇଲେ। କିନ୍ତୁ ଇସାକ କ୍ଳାନ୍ତ ହୋଇନଥିଲେ, କିନ୍ତୁ ଅନ୍ୟ ଏକ କୂଅ ଖୋଳିଲେ ଏବଂ ଜଳ ପାଇଲେ। ଆଦି ପୁସ୍ତକ 26ର 19ରୁ 22 ପଦ। ତେଣୁ ତୁମେ ପବିତ୍ର ଆତ୍ମାଙ୍କ ଝରଣା ନ ପାଇବା ପର୍ଯ୍ୟନ୍ତ ତୁମର ହୃଦୟରେ କ୍ଳାନ୍ତ ହୁଅ ନାହିଁ। ପ୍ରେରିତ ପାଉଲ ଦେଖିଲେ ଯେ ଗାଲାତୀୟମାନେ ଆତ୍ମାଠାରୁ ଆରମ୍ଭ କରି ଶରୀରରେ ଶେଷ ହୋଇଥିଲେ। ସେ କ୍ଳାନ୍ତ ହୋଇନଥିଲେ, କିନ୍ତୁ ପ୍ରାର୍ଥନାରେ ପରିଶ୍ରମ କରିଥିଲେ, ଯାହାଦ୍ୱାରା ଖ୍ରୀଷ୍ଟ ପୁନର୍ବାର ସେମାନଙ୍କ ମଧ୍ୟରେ ସୃଷ୍ଟି ହେବେ। ଗାଲାତୀୟ 4:19 ପଦ। ପାଉଲଙ୍କ ପ୍ରାର୍ଥନା ହେତୁ ଗାଲାତୀୟମାନେ, ଯେଉଁମାନେ ଅନୁଗ୍ରହରୁ ଦୂରେଇ ଯାଇଥିଲେ, ସେମାନେ କାଲବରୀ ପ୍ରେମରେ ଫେରି ପାରନ୍ତି। ତୁମର ପିଲାମାନେ ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି ଏବଂ ପରିତ୍ରାଣର ଆନନ୍ଦ ପାଇନାହାନ୍ତି ବୋଲି ଭାବି ନିରାଶ ହୁଅ ନାହିଁ। ସେମାନଙ୍କ ପାଇଁ ପ୍ରାର୍ଥନା ଜାରି ରଖ। ପ୍ରଭୁ ନିଜେ କହିଛନ୍ତି, "ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କର, ତୁମେ ଓ ତୁମର ପରିବାର ପରିତ୍ରାଣ ପାଇବ।" ପ୍ରେରିତ 16ର 31 ପଦ। ଯିହୋଶୂୟ ଏବଂ ତାଙ୍କର ସୈନିକମାନେ I ସହରରେ ହୋଇଥିବା ଯୁଦ୍ଧରେ ପରାସ୍ତ ହେଲେ ଏବଂ ସେମାନେ ହଜାର ହଜାର ସୈନିକଙ୍କୁ ହରାଇଲେ। କିନ୍ତୁ ଯିହୋଶୂୟ ନିରାଶ ହେଲେ ନାହିଁ। ସେ ପ୍ରଭୁଙ୍କ ଉପସ୍ଥିତିରେ ତଳେ ପଡ଼ି ପରାଜୟର କାରଣ ଖୋଜିଲେ। ସେ ଏହି ସମସ୍ୟାର ସମାଧାନ କରି ପୁନର୍ବାର ଯୁଦ୍ଧ କଲେ ଏବଂ ବିଜୟ ଉପରେ ବିଜୟ ଲାଭ କଲା। ଖ୍ରୀଷ୍ଟିଆନ ଆଧ୍ୟାତ୍ମିକ ଜୀବନ ମଧ୍ୟ ଯୁଦ୍ଧକ୍ଷେତ୍ର ପରି। ହାର ମାନି ନ ପାରି ସଂସାର, ମାଂସ ଏବଂ ଶୈତାନ ବିରୋଧରେ ସାହସର ସହିତ ସଂଗ୍ରାମ କର। ସର୍ବଶକ୍ତିମାନ ସଦାପ୍ରଭୁ ହିଁ ତୁମର ଯୁଦ୍ଧ କରନ୍ତି। ଯେତେବେଳେ ତୁମେ ଜୀବନରୁ ପାପ ଦୂର ହୁଏ, ସେ ନିଶ୍ଚିତ ଭାବରେ ତୁମକୁ ବିଜୟ ପ୍ରଦାନ କରିବେ। ଈଶ୍ୱରଙ୍କ ସନ୍ତାନମାନେ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଯିଏ ଆପଣଙ୍କୁ ସର୍ବଦା ଖ୍ରୀଷ୍ଟଙ୍କ ଠାରେ ପ୍ରତ୍ୟେକ ସ୍ଥାନରେ ବିଜୟରେ ଆଗେଇ ନିଅନ୍ତି। ଆମକୁ ବିଜୟ ପ୍ରଦାନ କରୁଥିବା ଈଶ୍ୱରଙ୍କୁ ପ୍ରଶଂସା ଓ ଉପାସନା କର। ଅଧିକ ଧ୍ୟାନ କରିବା ପାଇଁ ଏବ୍ରୀ 10ର 35 ପଦ। ତେଣୁ ତୁମର ଆତ୍ମବିଶ୍ୱାସକୁ ତ୍ୟାଗ କର ନାହିଁ, ଯାହାର ବହୁତ ପୁରସ୍କାର ଅଛି। ପ୍ରଭୁ ଏ ବାକ୍ୟରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।